ମୁମାଟି ମୋ ଦେଶ ଅଭିଯାନ ଦିଲ୍ଲୀ ଗଲା ଓଡ଼ିଶାର 314 ବ୍ଲକରୁ ସଂଗୃହୀତ ମାଟି ଭୁବନେଶ୍ୱର ରେଳ ଷ୍ଟେସନରେ ଅମୃତ କଳସ ଯାତ୍ରା ସ୍ୱତନ୍ତ୍ର ଟ୍ରେନ୍କୁ ପତାକା ଦେଖାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ସମୀକ୍ଷା କଲେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆ ନୂଆ ଦାୟିତ୍ୱ ଗ୍ରହଣ ପରେ ପୁରୀରୁ ଏହାର ପ୍ରଥମ ସମୀକ୍ଷା ଡିସେମ୍ବର 15 ସୁଦ୍ଧା କାମ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ବାହାନଗା ଟ୍ରେନ୍ ଟ୍ରାଜେଡ଼ିର ଦୁର୍ଘଟଣାଗ୍ରସ୍ତ ବଗି ନିଲାମ କରମଣ୍ଡଳ ଏବଂ ଯଶବନ୍ତପୁର ହାଓଡ଼ାର 23 ବଗି ହଟାଇବା କାମ ଆରମ୍ଭ ଗ୍ୟାସ୍ କଟରରେ ବଗିଗୁଡ଼ିକ କାଟୁଛନ୍ତି 50ରୁ ଅଧିକ କର୍ମଚାରୀ ଆଜି ସାରା ଦେଶରେ ନିଯୁକ୍ତି ମେଳା ଭର୍ଚୁଆଲରେ 51,000 ନିଯୁକ୍ତିପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ମୋଦି ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ନବନିଯୁକ୍ତଙ୍କୁ ନିଯୁକ୍ତିପତ୍ର ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକରେ ଯୋଗଦେବେ ବିଶେଷଜ୍ଞଙ୍କୁ ଜାତିସଂଘ ସୁରକ୍ଷା ପରିଷଦରେ ଇସ୍ରାଏଲ ହମାସ ଯୁଦ୍ଧ ବନ୍ଦ ପାଇଁ ପ୍ରସ୍ତାବ ଗୃହୀତ ସାଧାରଣ ଗାଜାରେ ସାଧାରଣ ନାଗରିକଙ୍କ ସୁରକ୍ଷା ପାଇଁ ଆସିଥିବା ପ୍ରସ୍ତାବ ଉପରେ ଭୋଟ୍ ଦେବାରୁ ବିରତ ରହିଲେ ଭାରତ ସହିତ 45 ରାଷ୍ଟ୍ର ସେପଟେ ଗାଜାରେ ପୁଣି ଏୟାର ଷ୍ଟ୍ରାଇକ୍ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଗୀତିକାର ତଥା ଅଭିନେତା ସ୍ୱରୂପ ନାୟକଙ୍କ ପରଲୋକ 76 ବର୍ଷ ବୟସରେ ଆଖି ବୁଝିଲେ ଆଧୁନିକ ସଙ୍ଗୀତର ସ୍ରଷ୍ଟା ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ସମେତ ଶୋକ ବ୍ୟକ୍ତ କଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆଜି ରାଜ୍ୟ ସମ୍ମାନର ସହିତ ହେବ ଶେଷକୃତ୍ୟ ଆଜି କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ରାତି 1:04 ରାତି 2:24 ପର୍ଯ୍ୟନ୍ତ ଆଂଶିକ ଗ୍ରହଣ ଅପରାହ୍ନ 4:00 ପାଖ ତ୍ୟାଗ ସହିତ ହେବ ଦେବନୀତି ନିଷେଧ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସକାଳୁ ସୂର୍ଯ୍ୟ ପୂଜା ସହିତ ଆଙ୍ଗୁଳି ଚେଷ୍ଟିଲେ କୁଆଡ଼ି